ବୈପାରିଗୁଡ଼ା ବ୍ଲକରୁ ପ୍ରକୃତି ବନ୍ଧୁ ପୁରସ୍କୃତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମଧୁସୂଦନ ରାଉତ ଜଙ୍ଗଲ ଏବଂ ପରିବେଶ ସୁରକ୍ଷା ନିମନ୍ତେ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ବିଶ୍ୱ ପରିବେଶ ଦିବସ ଅବସରରେ କୋରାପୁଟ ଖଣ୍ଡୀୟ ବନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରାପୁଟ ସିଭିଲ ଜଜ୍ ସୌମ୍ୟରଞ୍ଜନ ସ୍ୱାଇଁ ଜେଏମ୍ଏଫ୍ସି ଗୟାଧର ପାଣିଗ୍ରାହୀ କଞ୍ଜରଭେଟର ଏ ଉମା ମହେଶ୍ୱର ଯୋଗଦେଇ ବିଶ୍ୱ ପରିବେଶ ଦିବସର ବାର୍ତ୍ତା ବାୟୁ ପ୍ରଦୂଷଣ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏ ଅବସରରେ ଶ୍ରୀ ରାଉତଙ୍କୁ ଏକ ପ୍ରମାଣପତ୍ର ସହିତ 5,000 ଟଙ୍କାର ଚେକ୍ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।